ହ୍ୟାଲୋ ଭାଇ, ନମସ୍କାର। Welcome to my new vlog channel. ଆଉ ଦେଇ ଭାଇ ଆଜି ଆମ ଘରକୁ ଆସିଥିଲେ ଆଉ ସେ ଆଣିଥିଲେ ଗୁପଚୁପ୍। ଆମେ ଖାଇ ଦେଇଥିଲୁ। ଖାଇ ଦେଇ ସାରିଲା ପରେ ଆମେ ଚାଲିଥିଲୁ ଗାଡ଼ି ଚଲେଇବା ଶିଖିବି ବୋଲି ମୁଁ। ଆଉ ଆମ୍ ସରି ଯେ ଆମର ଗାଡ଼ି ପଳାଇଲା, କିନ୍ତୁ ମୁଁ ଆପଣଙ୍କୁ ଭିଡ଼ିଓ କରି ସେୟାର କରିପାରିଲୁନି। କିଛି ବ୍ୟସ୍ତତା ଭିତରୁ ମୁଁ ଭିଡ଼ିଓ କରିପାରିଥିଲୁନି। ଆଉ ଆମର ହେଉଛି 20/10/2025ରେ ଆମ ଗାଡ଼ି ଆସିଥିଲା, ସରି, 19ରେ ଆସିଥିଲା। ତାପରେ ମୁଁ ଗାଡ଼ି ଚଲେଇବା ଶିଖିବି ବୋଲି ଗୋଟେ ଭଲ ଜାଗାକୁ ପଳେଇ ଆସିଥିଲି, ଗୋଟେ ବଡ଼ ପଡ଼ିଆକୁ। ତାପରେ ମୁଁ ସେଇ ପଡ଼ିଆରେ ଘିରି ଘିରି ଡାକି ତିନି ଚାରି ଫେର ବୁଲି ଆସିଥିଲି। ବୁଲି ଆସିସାରିଲା ପରେ ମୋତେ ଏତେ ବିରକ୍ତି ଲାଗିଲା, ମୁଁ ଚାଲ ଘରକୁ ପଳେଇବା। ଆଉ ଘରକୁ ଆସିସାରିଲା ପରେ ଆମେ ଭାତ ଖାଇ ଦେଇଥିଲୁ, ଦେଇ, ଭାଇ, ମୁଁ ସମସ୍ତେ ମିଶିକି। ତାପରେ ଭାଇ ମୁଁ ଚାଲିଥିଲୁ ତୁରୁଡ଼ିଆ କିଛି ଭାଇଙ୍କର କାମ ଥିବା ଯୋଗୁରୁ। ତାପରେ ଭାଇଙ୍କର ତାଙ୍କର ଆସି ଜାଗାରେ ପହଞ୍ଚି ଯାଇଥିଲେ ଆଉ ତାଙ୍କର ବ୍ୟାଙ୍କ ଭିତରକୁ ଯାଇ ତାଙ୍କର କ'ଣ କରିଦେଇଥିଲେ କାମ। କାମ କରିଦେଇ ସାରିଲା ପରେ ଆମେ ଚାଲିଥିଲୁ ତୁରୁଡ଼ିଆ କାଳୀ ଠାକୁର ଦେଖିବୁ ବୋଲି। ଆପଣ ଯଦି ତୁରୁଡ଼ିଆରେ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ମୋତେ ଟିକେ କମେଣ୍ଟ କରିବେ। ଆଉ ମୁଁ ଦେଖିଛି ଯେ ପୁରା ମସ୍ତ ହେଇଥିଲା ମେଢ଼। ମେଢ଼ ଆଗ ଆଡ଼େ ଯେଉଁ ଘୋଡ଼ାଟା ହେଇଥିଲା, ଟିକି ଟିକି କାଚରେ ପୁରା ମସ୍ତ ଦେଖାଯାଉଥିଲା। ଆଉ ଆମେ ଭାଇ ମୋ ଭିତରକୁ ଚାଲିଥିଲୁ ଦେଖିବୁ ବୋଲି। ଆଉ ମୁଁ ତ ପୁରା ଖୁସି ପୁରା ଥିନି, କେମିତି ମୁଁ ଯାଇ ଭିତରକୁ ଯାଇ ଦେଖିମି କ'ଣ କ'ଣ କରିଛନ୍ତି ବୋଲି। ଆଉ ମୁଁ ଦେଖିନି, କାଳୀ ଠାକୁର ଦେଖିନି, ଆଉ ତା ସାଇଡ଼୍ରେ କ'ଣ ହେଇଥିଲା ମୁଁ କିଛି ବି ବୁଝିପାରିଲିନି ଏଇଟା। ଆଉ ତାଲା ପକାଇ ଦେଇଥିଲେ। ଏପଟେ ତାଙ୍କର କୃଷ୍ଣଙ୍କ ଜନ୍ମ କରିଥିଲେ, ଏଇଟା କିନ୍ତୁ ବୁଝିପାରିନି। ଆଉ ତାପରେ ଦେଖି ସାରିଲା ପରେ ମୁଁ କିଛି ଭିଡ଼ିଓ କରିଦେଇଥିଲି, କାହିଁକିନା ଆମ ବ୍ଲଗର୍ମାନଙ୍କର ତ ଏଇଆ, କିଛି ହେଲେ ଆମେ ଭିଡ଼ିଓ କରିକି ଆପଣମାନଙ୍କୁ ସେୟାର କରିବୁ ବୋଲି। ତାପରେ ଆମେ ଭାଇ ମୁଁ ପଳେଇ ଆସିଥିଲୁ। ଆସି ସାରିଲା ପରେ ଆଉ ମୁଁ ଆସି ବଡ଼ ପୋଖରୀରେ ପହଞ୍ଚି ଯାଇଥିଲି। ଆଉ ଯେତେବେଳେ ତୁରୁଡ଼ିଆ କାଳୀ ଠାକୁର ଦେଖିଲୁଣି, ଆଉ ବଡ଼ ପୋଖରୀରେ ଦେଖିବିନି, ଏଇଟା କ'ଣ ଅସମ୍ଭବ? ଆଉ ଆମେ ଆସି ପୁଣି ବଡ଼ ପୋଖରୀରେ କାଳୀ ଠାକୁର ଦେଖିଥିଲି। ଏପଟରେ ହେଉଛି ରାମ ସୀତା ପକାଇଥିଲେ, ଏପଟରେ ହେଉଛି ପାକିସ୍ତାନ ଯୁଦ୍ଧ ପକାଇଥିଲେ। ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଆସିଥିଲି, ପ୍ଲିଜ୍ ସବସ୍କ୍ରାଇବ୍।